ଦେବଗଡ଼ର ବିଜୁ ଜନତା ଦଳର ନଗର ସଭାପତି ସୁକ୍ତ ଭଞ୍ଜଙ୍କ ଆବାହକତ୍ୱରେ ପରାଧ୍ୟକ୍ଷା ଶାନ୍ତି ମଞ୍ଜରୀଦେଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳ ଜିଲ୍ଲା ଅଫିସରେ ନୂତନ ଭାବରେ ମନୋନୀତ ଜିଲ୍ଲା ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନଙ୍କ ଅଭ୍ୟର୍ଥନା ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଜିଲ୍ଲା ସଭାପତି ସାଂଗଠନିକ ସ୍ତରରେ ପୌରାଞ୍ଚଳରେ ବିଜୁ ଜନତା ଦଳକୁ କେମିତି ସୁଦୃଢ଼ କରାଯାଇପାରିବ ସେଥିପ୍ରତି ଆଗାମୀ ଦିନରେ ନୂତନ କାର୍ଯ୍ୟପନ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ଉକ୍ତ ସଭାରେ ପରିଷଦ ପ୍ରମିଳା ବେହେରା, ସଂଯୁକ୍ତ ଆଚାର୍ଯ୍ୟ ବାସତମଣି ମାଝୀ, ନଗରମାଳା ସଭାପତି ଭୁବନେଶ୍ୱର ସାହୁ, ଛାତ୍ରନଗର ସଭାପତି ଦୁଷ୍ମନ୍ତ ସାହୁ, ବରିଷ୍ଠ କର୍ମୀ ବିଭୂତି ଗଙ୍ଗଦେବ ଏବଂ ପୌରାଞ୍ଚଳର ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ରାଜକିଶୋର ଦାସ, ଆଲୋକ ଅମାନ୍ତ, ଦୀପୁନ ନାୟକ, ରୂପକ ମାଝୀ ସମେତ ପୌରାଞ୍ଚଳର ସମସ୍ତ ୱାର୍ଡର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଦେବଗଡ଼ ସୁବାସୀ ଜାକର ଓଡ଼ିଶା ମୋବାଇଲ ଟିଭି।